ফোকাস অন নেশন প্রতিটি খবর আপনাঙ্ক পর্যন্ত ফোকাস অন নেশন ফোকাস অন নেশন নিউজ কো স্বাগত করছি মু সুরভি নজর পকাইবা নবরঙ্গপুর জেলা খবর উপরে ଲଗାଣ ବର୍ଷାରେ ବେହାଲ ନବରଙ୍ଗପୁର ଇନ୍ଦ୍ରାବତୀ ଅବବାହିକାରେ ଅବିଶ୍ରାନ୍ତ ବର୍ଷା ନେଇ ପୁଣି ଖୋଲାଗଲା ଦୁଇଟି ଫାଟକ ବ୍ୟାପକ ଅଞ୍ଚଳ ଜଳମଗ୍ନ ଆଶଙ୍କା ଗତକାଲି ଲଘୁଚାପ ପ୍ରଭାବରେ ନବରଙ୍ଗପୁର ଜିଲ୍ଲାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ନିରୀହ ଲୋକ ଏବଂ ଖୁଚୁରା ବ୍ୟବସାୟୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜଳଭଣ୍ଡାରରେ ଅଧିକରୁ ଅଧିକତର ଜଳପ୍ରବେଶକୁ ଦୃଷ୍ଟିରେ ରଖି ଯେକୌଣସି ସମୟରେ ଜଳଭଣ୍ଡାର ଫାଟକ ଖୋଲିବାକୁ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ଇନ୍ଦ୍ରାବତୀ ଅବବାହିକାରେ ଅବିଶ୍ରାନ୍ତ ବର୍ଷା ନେଇ ପୁଣି ଖୋଲାଗଲା ଦୁଇଟି ଫାଟକ ବ୍ୟାପକ ଅଞ୍ଚଳ ଜଳମଗ୍ନ ଆଶଙ୍କା ଗତକାଲି ବୃହତ୍ ଇନ୍ଦ୍ରାବତୀ ଜଳଭଣ୍ଡାର ଅବବାହିକା ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା ଜାରି ରହିଥିବା ବେଳେ ଜଳଭଣ୍ଡାରର ଜଳପତନ ଆଶାତୀତ ରୂପେ ବୃଦ୍ଧି ପାଇ 641.15 ମିଟରରେ ପହଞ୍ଚିବାରୁ ପ୍ରକଳ୍ପ ପ୍ରଶାସନ ବାଧ୍ୟ ହୋଇ ଗତକାଲି ଅପରାହ୍ନ 4:15 ମିନିଟରେ ଜଳଭଣ୍ଡାରର ଦୁଇଟି ଫାଟକ ପ୍ରକଳ୍ପ ପ୍ରଶାସନଙ୍କ ପକ୍ଷରୁ କାଲି ମଧ୍ୟାହ୍ନ 12 ବେଳେ ଖୋଲାଯାଇଥିଲା ଫଳରେ ନଦୀଗର୍ଭ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବହୁ ଗୃହପାଳିତ ପଶୁ ବିଶେଷ କରି ଗାଈ ଛେଳି ମେଣ୍ଢା ଭାସି ଯାଇଥିବା କେତେକ ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି ତେବେ ଘଟଣା ସମ୍ବନ୍ଧରେ ସବିଶେଷ ସୂଚନା ମିଳିନଥିବା ସହ ଜଳଭଣ୍ଡାର ମଧ୍ୟକୁ ସେକେଣ୍ଡ ପ୍ରତି 342.15 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ 150 MW ଶକ୍ତି ସମ୍ପନ୍ନ ସମସ୍ତ 4 ଟର୍ବାଇନ୍ କାର୍ଯ୍ୟକ୍ଷମ ଥାଇ 12,871.05 MW ପାୱାର ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଥିବା ଜଣାଯାଇଛି ନବରଙ୍ଗପୁର କୋରାପୁଟ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଏଲ ସନ୍ତୋଷ ରାଓଙ୍କ ରିପୋର୍ଟ ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ଥ୍ୟାଙ୍କ୍ସ ଫର୍ ୱାଚିଂ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍ କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍ କମେଣ୍ଟ ଆଣ୍ଡ ଶେୟାର